ବୁଦ୍ଧି ପାଇଁ ମୌଷଧି ଚିନ୍ତା ମୁକ୍ତି ରାଜ ଯୋଗ ଖାଦ୍ୟରେ ମିଠାକୁ ନିଶା ସେବନକୁ ଛି କରିବାକୁ ଜାଗ ଛି ଛି କରିବାକୁ ଜାଗ ନୀତି ବ୍ୟାୟାମକୁ ବଜାୟ ରଖିଲେ ମିଳିଯିବ ସ୍ୱର୍ଗ ସୁଖ ସୁଜନେ ନୀତି ବ୍ୟାୟାମକୁ ବଜାୟ ରଖିଲେ ସୁଖ ମିଳିବ ଜୀବନେ ଖାଦ୍ୟରେ ମିଠାକୁ ନିଶା ସେବନକୁ ଛି କରିବାକୁ ଜାଗ ଛି ଛି କରିବାକୁ ଜାଗ ଛି କରିବାକୁ ଜାଗ ଛି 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 କରିବାକୁ ଜାଗ ଏବେ ଶୁଣିବା ହୋଲିଷ୍ଟିକ୍ ଆପ୍ରୋଚ୍ ଟୁ ଡାଇବେଟିସ୍। ଆଜି ପର୍ଯ୍ୟନ୍ତ ଯେତେ ପ୍ରକାରର ରୋଗର ଏଇ ଡାଇବେଟିସ୍ ପାଇଁ ଯେଉଁ ଚିକିତ୍ସା କରୁଛନ୍ତି ସେଇଟା ତ ସମସ୍ତେ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ରୋଗର ନିରାକରଣ ହୋଇପାରୁନି ଆଉ ଦିନ ପ୍ରତିଦିନ ଲୋକଙ୍କ ଏଇ ରୋଗ ବଢ଼ି ଚାଲିଛି କାହିଁକି, ଯେହେତୁ କିଛିଟା ତ୍ରୁଟି ରହୁଥିବ ଯାହାଫଳରେ ଏମିତି ହେଉଛି। ତେଣୁ ମୁଁ ଏବେ ବହୁତ ସୁନ୍ଦର ଯେଉଁ ପରିକଳ୍ପନା ମୋର, ଯେଉଁ ସ୍ୱପ୍ନ ମୋର, ଯାହାଦ୍ୱାରା ମୁଁ ଦେଖୁଛି ଯେ ଦିନେ ଆମ ଭାରତବର୍ଷ, ଆମ ଓଡ଼ିଶା ଉତ୍କଳଭୂମି, ଯେଉଁ ପ୍ରକୃତିର ରାଣୀ, କ୍ରୀଡ଼ାଭୂମି, ଏତେ ସୁନ୍ଦର ଏଠି ଆମର ଯେତେ ପ୍ରକାର ଭେରାଇଟିର ଶାଗ ସବ୍ଜି, କେତେ ଦିନ ପରେ ମୁଁ ଆଜି ଏଠି ଭଉଣୀମାନେ ଖୋଉଛନ୍ତି ମୋତେ ଏତେ ଭେରାଇଟିର ସଜନା ଛୁଇଁଠୁ ଆରମ୍ଭ କରି, ରାଜସ୍ଥାନ ତ ରେଗିସ୍ତାନ, ସେଠି ତ କିଛି ମିଳେନି, ବିଲକୁଲ ଖାଲି ଆଳୁ ଖାଅ ଚପାତି ଖାଅ ବାସ୍। କିନ୍ତୁ ଏତେ ଭେରାଇଟିର ଯେଉଁ ଘରର ଗାଁର ଯେମିତି ସବୁ ପରିବେଶରେ ମୁଁ ଛୋଟବେଳେ ବଢ଼ିଆସି, ଏ ମୋତେ ମନେ ପଡ଼ିଲା କେତେ ପୁରୁଣା କଥା, ଆମ ପ୍ରକୃତିରେ ରାଣୀର ଭୂମି ଏତେ ସୁନ୍ଦର ସବୁ ଥାଇକି ବି ଆମେ କାହିଁକି ଏଇସବୁ ରୋଗଗ୍ରସ୍ତ ହେଉଛେ। ତ କ'ଣ କଲେ ଏଇ ରୋଗର ନିରାକରଣ ହୋଇପାରିବ ସେ କଥା ମୁଁ ଶୁଣେଇବି। ହୋଲିଷ୍ଟିକ୍ ଆପ୍ରୋଚ୍ ଟୁ ଡାଇବେଟିସ୍, ଇଟ୍ ଇଜ୍ ଏ ପ୍ରେଜେଣ୍ଟେସନ୍ ଫର୍ ୟୁ। ଆଜି ଦୁନିଆରେ ଯେଉଁ ପ୍ରକାରର ହେଲ୍ଥ ସିଷ୍ଟମ୍ ଅଛି, ହେଲ୍ଥ କେୟାର ସିଷ୍ଟମ୍ ଅଛି, ମୋଷ୍ଟଲି କ୍ୟୁରେଟିଭ୍, ଅର୍ଥାତ୍ 99.9% ହସ୍ପିଟାଲ ଆପଣ ଦେଖିବେ ଯେଉଁଠି ଲୋକ କାହାକୁ ମୁଣ୍ଡ ଦରଦ ହେଲା, ପେଟ ଦରଦ ହେଲା, ଗଲା ପରେ ସାଙ୍ଗେ ସାଙ୍ଗେ ଔଷଧ ଦେଇଦେଲେ ଠିକ୍ ହୋଇଗଲା, ପେମେଣ୍ଟ କଲ, ଚାଲ। 99% ହସ୍ପିଟାଲ ଏମିତି କ୍ୟୁରେଟିଭ୍, ଯେଉଁଠି ଆମେ ସବୁ ସାଙ୍ଗେ ସାଙ୍ଗେ ପଇସା ବି ମିଳୁଛି, ସାଙ୍ଗେ ସାଙ୍ଗେ ଲୋକ ବହୁତ ମହିମା ବି କରୁଛନ୍ତି। ତେଣୁ ମୋଷ୍ଟ ଅଫ୍ ଆୱାର ହେଲ୍ଥ ପ୍ରଫେସନାଲ୍ସ ଦେ ଆର୍ ଆଟ୍ରାକ୍ଟେଡ୍ ଫର୍ କ୍ୟୁରେଟିଭ୍ ଆସ୍ପେକ୍ଟ ଅଫ୍ ମ୍ୟାନେଜମେଣ୍ଟ। କିନ୍ତୁ ଦ୍ୱିତୀୟ ହେଉଛି ପ୍ରିଭେଣ୍ଟିଭ୍, ଯେଉଁଥିରେ ଆମେ କୌଣସି ରୋଗ କେମିତି ନ ହେବ ସେଇଟା ଆମେ ଶିକ୍ଷା ଦେଉ, ସେଇଟା ଟାଇମ୍ ଟେକିଂ, ସେଥିରେ ପଇସା କେବେ ମିଳିବି ନାହିଁ, ଲୋକ ଆପ୍ରିସିଏଟ୍ ବି କରନ୍ତିନି, ତେଣୁ ବହୁତ ସବୁ ସ୍ୱାସ୍ଥ୍ୟକର୍ମୀ ଏଇଥିରେ ଆଟ୍ରାକ୍ଟେଡ୍ ନୁହନ୍ତି। ତୃତୀୟ ଜିନିଷ ହେଉଛି ପ୍ରମୋଟିଭ୍, ଯେଉଁଠି ଦିନ ପ୍ରତିଦିନ ଆମ ସ୍ୱାସ୍ଥ୍ୟ ଭଲ ହେବ, ପ୍ରମୋସନ୍ ହେବ, ଏଇଟା ଆହୁରି ରେୟାର। ଆଉ ଚତୁର୍ଥ ହେଉଛି ହୋଲିଷ୍ଟିକ୍, ସର୍ବାଙ୍ଗୀନ ରୀତିରେ ଯେମିତି ଆମେ ଠିକ୍ ହୋଇପାରିବା ସେଇଟା ତ ଆହୁରି ବିରଳ। ମାଉଣ୍ଟ ଆବୁରେ ଯେଉଁ ଗ୍ଲୋବାଲ୍ ହସ୍ପିଟାଲ ଅଛି ସେଇଟା ଆମର ଗୋଟେ ହୋଲିଷ୍ଟିକ୍ ହସ୍ପିଟାଲ। ହୋଲିଷ୍ଟିକ୍ ଅର୍ଥାତ୍ ଯେମିତି ଗୋଟେ ମୁଁ କହୁଥିଲି ଡାଇବେଟିସ୍ ଗୋଟେ ଆତଙ୍କବାଦୀ, ଗୋଟେ ଆତଙ୍କବାଦୀ ଯଦି କୌଣସି ଜାଗାରେ ପଶିଯାଏ ସେଠିକାର ଲୋକାଲ୍ ପୋଲିସ ତାକୁ ଠିକ୍ କରିପାରିବ, କଣ୍ଟ୍ରୋଲ୍ କରିପାରେ? ଲୋକାଲ୍ ପୋଲିସ, ସେଣ୍ଟ୍ରାଲ୍ ରିଜର୍ଭ ପୋଲିସ, ଆର୍ମି, ବିଭିନ୍ନ ଜାଗାରୁ ସବୁଆଡ଼ୁ ତାକୁ ଆକ୍ରମଣ କରିକି ଘେରାଉ କରିବା ଦରକାର, ତାହେଲେ ଯାଇକି ଆତଙ୍କବାଦୀକୁ କଣ୍ଟ୍ରୋଲ୍ କରିଯାଇପାରିବେ, ନହେଲେ ହୋଇପାରିବନି। ସେମିତି ଡାଇବେଟିସ୍ ଆଦି ଯେଉଁ ବିମାରୀ, ଆଜି ଯେଉଁ ଚାରିଆଡ଼େ ରୋଗ ସବୁ ବ୍ୟାପି ଚାଲିଛି, ଏଇ ରୋଗଗୁଡ଼ାର ନିରାକରଣ କେବଳ ଖାଲି ଗୋଟେ ରୂପରେ ତାକୁ ଖାଲି ଔଷଧ ଦ୍ୱାରା କି ଖାଲି ପଥି ଦ୍ୱାରା କଲେ ହେବ ନାହିଁ। ଯଦି ସବୁ ଆଡ଼ୁ ଯଦି ଆମେ ତାର ଚେଷ୍ଟା ନ କରୁଛେ ତାହେଲେ ହେବ ନାହିଁ। ତେଣୁ ହୋଲିଷ୍ଟିକ୍ ଆପ୍ରୋଚ୍ ଅର୍ଥାତ୍ ଯେଉଁଥିରେ ଆମେ ହୋମିଓପାଥି, ଏଲୋପାଥି, ଆୟୁର୍ବେଦ, ମ୍ୟାଗ୍ନେଟୋଥେରାପି, ଏକୁପ୍ରେସର, ଏକୁପଙ୍କ୍ଚର୍, ଯାହା ବି ଯେତେ ପ୍ରକାର ସିଷ୍ଟମ୍ ଅଛି ସବୁ ସିଷ୍ଟମ୍କୁ ନେଇକି ଆମ ଲକ୍ଷ୍ୟ ହେଲା
ପେସେଣ୍ଟ ଠିକ୍ ହେବା ଅଛି। ଯଦି ପେସେଣ୍ଟ ଠିକ୍ ହେଇଗଲା ତାହେଲେ ଆମର କହିବାର କ'ଣ ଅଛି, ଯାହା ବି ଖାଉ। ତେଣୁ ମୋତେ ବହୁତ ଲୋକ କହନ୍ତି, ଡକ୍ଟର ସାହେବ ଭେଣ୍ଡି ଖାଉଁ, ବୋଲେ ଖାଅ, କରେଲା ଖାଉଁ ଖାଅ, ନିମ୍ ଖାଉଁ ଖାଅ, ଯେଉଁ ଖାନା ଖାଅ, ଲେକିନ୍ ଠିକ୍ ହେବା ଚାହିଁ। କହିନେ କା ମତଲବ ହେ କି ଆମେ ସର୍ବାଙ୍ଗୀନ ରୀତିରେ ତାଙ୍କର ଯଦି ଉପଚାର କରୁଛେ ତାହେଲେ ତାକୁ ହୋଲିଷ୍ଟିକ୍ କହିବା। ଏବଂ ଦ୍ୱିତୀୟ କଥା ହେଉଛି, ହ୍ୱାଟ୍ ଇଜ୍ ଦ ଡେଫିନେସନ୍ ଅଫ୍ ହେଲ୍ଥ, ସ୍ୱାସ୍ଥ୍ୟର ପରିଭାଷା କ'ଣ। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାନ ଅନୁସାରେ ଇଟ୍ ଇଜ୍ ଦ କମ୍ପ୍ଲିଟ୍ ଫିଜିକାଲ୍, ମେଣ୍ଟାଲ୍ ଆଣ୍ଡ ସୋସିଆଲ୍ ୱେଲ୍ବିଙ୍ଗ୍ ଅଫ୍ ଏ ପର୍ସନ୍ ଆଣ୍ଡ ନଟ୍ ମିୟର୍ଲି ଦି ଆବ୍ସେନ୍ସ ଅଫ୍ ଡିଜିଜ୍ ଅର୍ ଇନ୍ଫର୍ମିଟି। ଜଣେ ବ୍ୟକ୍ତିର ଶାରୀରିକ, ମାନସିକ, ସାମାଜିକ ଯଦି ସବୁ ପ୍ରକାର ତାକୁ ସ୍ୱାସ୍ଥ୍ୟ ଉପଲବ୍ଧ ଅଛି, ତାହାକୁ ଆମେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବୋଲି କହିବା। ତାହେଲେ ଅଧିକାଂଶ ହସ୍ପିଟାଲରେ ଖାଲି ଶରୀରର ହିଁ ଟ୍ରିଟମେଣ୍ଟ କରାଯାଉଛି, ତା'ର ମନର କ'ଣ ହେଉଛି କାହାକୁ ଜଣା ନାହିଁ। ଜଣେ ୟଙ୍ଗ ଲେଡ଼ି, 30 ବର୍ଷ ବି ହେବନି, ଟାଇପ୍ 1 ଡାଇବେଟିସ୍, ମୋ ପାଖକୁ ଆସିକି ବହୁତ ଏକଦମ ହତାଶ ହେଇକି, ନିରାଶ ହେଇକି, ତାଙ୍କ ସୁଗର କେବେ କଣ୍ଟ୍ରୋଲ ନାହିଁ, ମୋ ପାଖକୁ ଆସିକି ପହଞ୍ଚିଲେ। ମୁଁ ତାଙ୍କୁ ଦେଖିଲା ପରେ, ସବୁ ପଢ଼ି ସାରିଲା ପରେ, ତାଙ୍କ ସବୁ ଦେଖିସାରିଲା ପରେ ମୁଁ କହିଲି, ଭେଞ୍ଜି ଠିକ୍ ହୋଇଯାଉ କି, କହି ଚିନ୍ତା ନାହିଁ କର। ସେ ମୋତେ କ'ଣ କହିଲେ ଜାଣିଛନ୍ତି, କହିଲେ, ଡକ୍ଟର ସାହେବ ମେ କାହା କାହା କିତନେ ହସ୍ପିଟାଲ ଘୁମ କେ ଆଇ, ଆଜ ତକ କିସି ବି ଡକ୍ଟର ନେ ମୁଝେ ନାହିଁ କହା ତୁମ ଠିକ୍ ହୋଇଯାଉଗେ, କୋଇ ବି ମିଲ୍ତା ହେ କହିତା ତୁମ ତ ଗଏ କାମ ସେ ଅଭି, ଅର୍ ତ ଜ୍ୟାଦା ସେ ଜ୍ୟାଦା 5 ସାଲ ବଚୋଗେ। ତ କ'ଣ ତାର ମାନସିକ ଅବସ୍ଥା ହେବ କହ। ୟୁ ଆର୍ ଦ ଫର୍ଷ୍ଟ ଡକ୍ଟର ଜିନ୍ହେ କହା କି ଠିକ୍ ହୋଇଯାଉଗେ, ମେ ତ ଅଭି ତକ ଶୁନା ନାହିଁ ତା କହିଁ। ତ ଦେଖନ୍ତୁ, ଯଦି ଶାରୀରିକ, ମାନସିକ ଆଉ ସାମାଜିକ ସବୁ ଜିନିଷ ଗୁଡ଼ାର ଆମେ ଯଦି ଧ୍ୟାନ ଦେଇକି ଆମେ ଟ୍ରିଟମେଣ୍ଟ କରୁଛେ, ତାହେଲେ ଯାଇକି ତାକୁ ଆମେ କହିବା ସର୍ବାଙ୍ଗୀନ ବା ହୋଲିଷ୍ଟିକ୍ ଆପ୍ରୋଚ୍। ବଡ଼ ବଡ଼ ସିଟିରେ କାହାକୁ ଯଦି ରୋଗ ହୋଇଗଲା, ହସ୍ପିଟାଲକୁ ନେଇଗଲେ, ତାକୁ ଗୋଟେ ମେସିନ୍ ଭଳିଆ ଟ୍ରିଟ୍ କରନ୍ତି। ମୁଁ ବମ୍ବେରେ ପାଠ ପଢ଼ିଛି, ସେଥିପାଇଁ କହୁଛି, ବମ୍ବେରେ ଯେତେବେଳେ ଜଣକୁ ଯଦି କିଛି ଅପରେସନ୍ କରିବାର ଅଛି, ଅପରେସନ୍ ଥିଏଟରକୁ ନେଲା ପରେ ସାଙ୍ଗେ ସାଙ୍ଗେ ଜଣେ ଆସିବ, ପୁରା ତାର ସବୁଯାକ ପୁରା ଏକଦମ ଲଙ୍ଗଳା କରିପକେଇବ। ଜଣେ ଏତେ ବଡ଼ କେନୁଲା ଆଣିକି ପୁରା ପୋକ କରିପକେଇବ, କିଏ ଏତେ ବଡ଼ ରାଇଲ୍ ଷ୍ଟିଭ୍ ଆଣିକି ଫଟାକରେ ଏକଦମ ତାକୁ ବିନା କହିକି କିଛି କରିକି ସବୁ ଆରମ୍ଭ ହୋଇଯିବ। ଆରେ ଭାଇ, ଜଣେ ଲୋକ ତା'ର ତାକୁ ଲଜ୍ଜା ଅଛି, ମର୍ଯ୍ୟାଦା ଅଛି, ତା'ର ମାନସିକ ଅବସ୍ଥା କ'ଣ ହେଉଥିବ, କିଛି ନାହିଁ ଏକଦମ ବିଲକୁଲ। ଯେମିତି ଆପଣ ଗାଡ଼ି ପଙ୍କ୍ଚର୍ ହୋଇଗଲା ପରେ କି କ'ଣ ହେଲା ପରେ ଗ୍ୟାରେଜ୍କୁ ନେଇଗଲେ, ଫଟାଫଟ ସେ ନଟ୍ ବୋଲ୍ ଟାଇଟ୍ କରିକି ଇଏ କଲା, ନେ ପଇସା ଦେଇଦେଲେ ପଳେଇ ଆସିଲେ। ସେମିତି ବଡ଼ ବଡ଼ ସହରରେ, ଡାକ୍ତରଖାନାରେ ସେମିତି କାହାରି କୌଣସି ଇମୋସନାଲ୍ ଟଚ୍ ନାହିଁ, କାହାକୁ କେହି କାହାରି ସେ ବିଷୟରେ କାହା କେହି ସଚେତନ ବି ନାହିଁ, ଏବଂ ତାଙ୍କ ପରିବାର ସଦସ୍ୟମାନଙ୍କୁ କ'ଣ ଅବସ୍ଥା ହେଉଥିବ କ'ଣ ହେଉଥିବ କେହି ସେଥିରେ କନ୍ସର୍ଣ୍ଣ ନାହିଁ। ଆମେମାନେ ୱି ଆର୍ କନ୍ସେନ୍ଟ୍ରେଟିଂ ଓନ୍ଲି ଫିଜିକାଲ୍ ଆସ୍ପେକ୍ଟ, କିନ୍ତୁ ଆମେ ଯଦି ଶାରୀରିକ, ମାନସିକ ଆଉ ସାମାଜିକ ସବୁ ଜିନିଷ ଗୁଡ଼ା ଧ୍ୟାନ ଦେବା, ତାହେଲେ ତାକୁ କୁହାଯାଏ ସମ୍ପୂର୍ଣ୍ଣ ଉପଚାର। ଆଉ ସେମିତି ଆଉ ଗୋଟେ ଜିନିଷ ଅଛି ଯାହାକୁ ଆମେ କହିବା ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ, ସେଇଟା କାହାକୁ ବି ଜଣା ନାହିଁ, କାହାକୁ ବି ଜଣା ନାହିଁ। ସିଷ୍ଟର୍ସ, ଏନିବଡି ହୁ କ୍ୟାନ୍ ଡିଫାଇନ୍ ସ୍ପିରିଚୁଆଲ୍ ହେଲ୍ଥ, ଏନିବଡି, ହ୍ୱାଟ୍ ଇଜ୍ ସ୍ପିରିଚୁଆଲ୍ ହେଲ୍ଥ, ଏନିବଡି? ବଡ଼ ବଡ଼ ଡାକ୍ତରମାନଙ୍କର ଆମେ କନ୍ଫରେନ୍ସ ଯେତେବେଳେ କରୁ, ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ଆସନ୍ତି, ମୁଁ ସବୁବେଳେ ପଚାରେ, ହ୍ୱାଟ୍ ଇଜ୍ ସ୍ପିରିଚୁଆଲ୍ ହେଲ୍ଥ? ନୋବଡି ନୋଜ୍ ହ୍ୱାଟ୍ ଇଜ୍ ସ୍ପିରିଚୁଆଲ୍ ହେଲ୍ଥ। ବାସ୍ତବରେ ୱି ହ୍ୟାଭ୍ ମିସ୍ ଦ୍ୟାଟ୍ ସ୍ପିରିଚୁଆଲ୍ ଟଚ୍। ଆମେ ନିଜେ ଯେଉଁ ଆମେ ସେବିକା ରୂପରେ ବା ଡକ୍ଟର ରୂପରେ, ଆମେ ଯେଉଁ ସ୍ୱାସ୍ଥ୍ୟକର୍ମୀ ରୂପରେ ଆମେ କାମ କରୁଛେ, ଆମେ ମଣିଷ ସମସ୍ତଙ୍କୁ ଗୋଟେ ସହାନୁଭୂତି, ଆତ୍ମୀୟତା ସହିତ ଯଦି ଆମେ ତାଙ୍କୁ ଆପ୍ରୋଚ୍ କରୁଛେ, ତାହେଲେ ତାଙ୍କ ରୋଗ ଏମିତି ଠିକ୍ ହୋଇଯିବ। ଆମେ ଯଦି ତାକୁ ମେସିନ୍ ଭଳିଆ ନଟ୍ ବୋଲ୍ ଟାଇଟ୍ କରିବା ପାଇଁ ଆମେ ଯଦି କରିବା, କେବେ ଠିକ୍ ହେବନି। ତେଣୁ ଆମ ଭିତରେ ସ୍ନେହ, ସହାନୁଭୂତି ଯଦି ନାହିଁ, ଆମ ଭିତରେ ହ୍ୟୁମାନିଟି ନାହିଁ, ତାହେଲେ ହ୍ୱାଟ୍ ଇଜ୍ ଦ ୟୁଜ୍? ଚେଞ୍ଜ ୟୁର୍ ପ୍ରଫେସନ୍, ଗୋ ଟୁ ଏନି ଅଦର୍, ୟୁ ବିକମ୍ ସମ୍ବଡ଼ି ଏଲ୍ସ, ହ୍ୱାଇ ଇନ୍ ହେଲ୍ଥ ପ୍ରଫେସନ୍? ତ ସ୍ପିରିଚୁଆଲ୍ ଟଚ୍ ବିନା ସ୍ପିରିଚୁଆଲ୍ ହେଲ୍ଥ ନାହିଁ। ବଟ୍ ହ୍ୱାଟ୍ ଇଜ୍ ସ୍ପିରିଚୁଆଲ୍ ହେଲ୍ଥ? ଯିଏ ନିଜକୁ ଆତ୍ମା ମନେ କରି ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖୁଛି, ଏ ସଂସାରକୁ ଗୋଟେ ବସୁଧୈବ କୁଟୁମ୍ବକମ୍ ରୂପରେ ଚିନ୍ତା କରୁଛି, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ୍ ସବ୍ ଆପସ୍ ମେ ଭାଇ ଭାଇ, ଏଇ ପ୍ରକାର ମନୋବୃତ୍ତି ରଖୁଛି, ବିଶ୍ୱ କଲ୍ୟାଣ ପାଇଁ ସବୁବେଳେ ତା'ର ଚେଷ୍ଟାରତ, ଏବଂ ଯିଏ ଭଗବାନଙ୍କୁ ମନେ ପକାଉଛି, ସେହି ବାସ୍ତବରେ ଆଧ୍ୟାତ୍ମିକ ରୀତିରେ ସ୍ୱସ୍ଥ ରହିପାରିବ। ଏବଂ ଯିଏ ଆଧ୍ୟାତ୍ମିକ ରୀତିରେ ସ୍ୱସ୍ଥ ରହିବ, ଯେଉଁ ସମାଜ ରହିବ, ଯେଉଁ ପରିବେଶ ରହିବ, ସେଠି ବି ସମସ୍ତଙ୍କୁ ସେ ପ୍ରୋତ୍ସାହନ ଦେଇକି ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବ। ଏବଂ ଯିଏ ଆଧ୍ୟାତ୍ମିକ ରୀତିରେ ସ୍ୱସ୍ଥ ରହିବ, ତା'ର ମାନସିକ ଅବସ୍ଥା ବି ଠିକ୍ ରହିବ।
ଏବଂ ଯାହାର ମାନସିକ ଅବସ୍ଥା ଠିକ୍ ତା'ର ଶରୀର ବି ଠିକ୍ ହୋଇଯିବ। ତେଣୁ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ହିଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ଫାଉଣ୍ଡେସନ୍, ଏବଂ ଯିଏ ଆଧ୍ୟାତ୍ମିକ ରୀତିରେ ସ୍ୱାସ୍ଥ୍ୟ ସେହି ବାସ୍ତବିକ ସର୍ବାଙ୍ଗୀନ ରୀତିରେ ସ୍ୱାସ୍ଥ୍ୟ। ସେ ତା'ର ଇଣ୍ଟରପର୍ସନାଲ ରିଲେସନସିପ୍, ତା ସାମାଜିକ ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଇମୋସନାଲ ତା ମେଣ୍ଟାଲ ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଫିଜିକାଲ, ଫାଇନାନ୍ସିଆଲ, ଭୋକେସନାଲ, ଇଣ୍ଟେଲେକ୍ଚୁଆଲ ସବୁ ରୀତିରେ ସେ ସ୍ୱାସ୍ଥ୍ୟ ହୋଇଯିବ। ତେଣୁ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଦରକାର। ତେଣୁ ଜଣେ ଲୋକକୁ ଯଦି ଆୟୁର୍ବେଦ, ହୋମିଓପାଥି, ଏଲୋପାଥି, ମ୍ୟାଗ୍ନେଟୋଥେରାପି ସବୁ ରୀତିରେ ତାକୁ ଟ୍ରିଟମେଣ୍ଟ କରୁଛନ୍ତି, ତା'ର ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ ସବୁ ରୀତିରେ ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ କ୍ୟୁରେଟିଭ, ପ୍ରିଭେଣ୍ଟିଭ, ପ୍ରମୋଟିଭ ସବୁ ରୀତିରେ ତାକୁ ଯଦି ଟ୍ରିଟମେଣ୍ଟ କରୁଛନ୍ତି ତାହାକୁ କୁହାଯାଏ ହୋଲିଷ୍ଟିକ୍ ଆପ୍ରୋଚ୍। ତେଣୁ ଡାଇବେଟିସ୍ ପାଇଁ ହ୍ୱାଇ ହୋଲିଷ୍ଟିକ୍ ଆପ୍ରୋଚ୍, କାହିଁକି ଡାଇବେଟିସ୍ ଇଜ୍ ଏ ଲାଇଫ୍ ଲଙ୍ଗ୍ ଡିଜିଜ୍, ଇଟ୍ ଇଜ୍ ଏ ଲାଇଫ୍ ଷ୍ଟାଇଲ୍ ରିଲେଟେଡ୍ ଡିଜିଜ୍ ଆଣ୍ଡ ଲାଇଫ୍ ଥ୍ରେଟନିଂ ଡିଜିଜ୍। ଏ ରୋଗ ଥରେ ହେଲା ସାରା ଜୀବନଭର, ଆଉ ଏଥିରେ କେତେବେଳେ ହାର୍ଟ ଆଟାକ୍ ହୋଇଯିବ, କେତେବେଳେ କ'ଣ ହୋଇଯିବ କିଛି ଠିକ୍ ନାହିଁ। ଆଣ୍ଡ ଇଟ୍ ଇଜ୍ ଏ ମଲ୍ଟି ସିଷ୍ଟମିକ୍ ଡିଜର୍ଡର୍, ଇଟ୍ ଇଜ୍ ଏ ମଲ୍ଟି ଫ୍ୟାକ୍ଟୋରିଆଲ ଡିଜର୍ଡର୍, ଇଟ୍ ଇଜ୍ ଏ ମଲ୍ଟି ହର୍ମୋନାଲ ଡିଜର୍ଡର୍। ଏଥିରେ ବହୁତ ଗୁଡ଼ିଏ କାରଣ ଅଛି, ଗୋଟେ କାରଣରୁ ଡାଇବେଟିସ୍ ହୁଏନି, ଅନେକ କାରଣ ଅଛି। ଆମ ଶରୀର ସବୁ ସିଷ୍ଟମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛି, ଆମ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, କାର୍ଡ଼ିଓଭାସ୍କୁଲାର ସିଷ୍ଟମ, ଡାଇଜେଷ୍ଟିଭ ସିଷ୍ଟମ ସବୁ ସିଷ୍ଟମକୁ। ଏବଂ ଇଟ୍ ଇଜ୍ ଏ ସ୍ଲୋ କିଲର୍, ଇଟ୍ ଇଜ୍ ଏ ସାଇଲେଣ୍ଟ କିଲର୍, ଇଟ୍ ଇଜ୍ ଏ ସୁଇଟ୍ କିଲର୍। ଡାଇବେଟିସ୍ ଇଜ୍ ଏ ମେଟାବଲିକମ୍ ଭାସ୍କୁଲାର ଡିଜର୍ଡର୍, ଆମ ସବୁ ରକ୍ତ ଧମନୀ ଗୁଡ଼ା ଉପରେ ବି ତା'ର ବହୁତ କ୍ଷତି କରୁଛି। ଖାଲି ସୁଗର, ଅଧିକାଂଶ ଡାକ୍ତରମାନେ କ'ଣ କରନ୍ତି, ଖାଲି ବ୍ଲଡ଼ ସୁଗର ଦେଖିବେ, ବଟିକା ଲେଖିଦେବେ, ଯାଅ, ସେଇଥିରେ କିଛି ଠିକ୍ ହେବ ନାହିଁ କେବେ ବି। ଡାଇବେଟିସ୍ରେ ଆମ ଶରୀର ସବୁଆଡ଼େ ଏମିତି ଅବସ୍ଥା ହୋଇଯାଏ, ଯେତେବେଳେ ପର୍ଯ୍ୟନ୍ତ ସବୁଗୁଡ଼ା ଚେକ୍ ନ କରୁଛନ୍ତି, ଆପଣ କେତେବେଳେ ଅନ୍ଧ ହୋଇକି ଆସିବେ, କେତେବେଳେ ଗୋଡ଼ କାଟିବା ପାଇଁ ଆସିବେ। ତେଣୁ ଡାଇବେଟିସ୍ ଇଜ୍ ଏ ଭାସ୍କୁଲାର ଡିଜିଜ୍, ଯେଉଁ ବ୍ଲଡ଼ ଭେସଲରେ ରକ୍ତ ସୁଗର ବେଶୀ ହୋଇଯାଉଛି, ସେ ବ୍ଲଡ଼ ଭେସଲ ଗୁଡ଼ା କେମିତି ଏଫେକ୍ଟ ହେଉଛି। ଡାଇବେଟିସ୍ ହାଜ୍ ବିକମ୍ ଏପିଡେମିକ୍, ଏଣ୍ଡେମିକ୍ ଆଣ୍ଡ ପାଣ୍ଡେମିକ୍, ଆଜି ସାରା ବିଶ୍ୱରେ ମହାମାରୀର ରୂପ ନେଇସାରିଲାଣି। ଏବଂ ଇଟ୍ ଏଫେକ୍ଟସ୍ ଅଲ୍ ଦି ଫିଜିକାଲ, ମେଣ୍ଟାଲ ଆଣ୍ଡ ସୋସିଆଲ ଆସ୍ପେକ୍ଟସ୍ ଅଫ୍ ଆୱାର ହେଲ୍ଥ, ଆଣ୍ଡ ଇଟ୍ ଲିଡ୍ସ ଟୁ ପ୍ରିମେଚ୍ୟୁର୍ ଡେଥ୍, ଜଣେ ଯଦି ଡାଇବେଟିସ୍ ହୋଇଗଲା ତା'ର ଅକାଳ ମୃତ୍ୟୁର ଶିକାର ହୋଇଯାଉଛି। ସେ ମହୁମାଛି ଭଳିଆ, ମହୁମାଛି ଯେମିତି କାମୁଡ଼ି ଦେଲେ ଲୋକ ମରିଯାଉଛନ୍ତି, ବହୁତ ପଏଜନସ୍, ସେମିତି ଡାଇବେଟିସ୍ ଆମକୁ ବି ଆଟାକ୍ ନ କରୁ, ସେଥିପାଇଁ ନିଜ ଉପରେ ସାବଧାନ ରହିବା ଦରକାର। ଆମେ ସମସ୍ତେ ମିଶିବା ଦରକାର ବର୍ତ୍ତମାନ, କ'ଣ ପାଇଁ, କ'ଣ ପାଇଁ ମିଶିବା ଦରକାର, ଟୁ ଫାଇଟ୍ ଡାଇଭର୍ସିଟି। ଆଜି ଯେଉଁ ଘରେ ଘରେ ଏଇ ବିମାରୀ ହୋଇଗଲାଣି, ଏଥିପାଇଁ ଆମେ ସମସ୍ତେ ହାତ ମିଶାଇବା ଦରକାର। ଆପଣ ହାତ ବଢ଼େଇବେ, ସମସ୍ତେ ବଢ଼େଇବେ, ସମସ୍ତେ ଯିଏ କହୁଛନ୍ତି ହାତ ବଢ଼େଇବେ ଉଠେଇବେ, ଉଠାନ୍ତୁ, ସମସ୍ତେ ଉଠାନ୍ତୁ, ଦେଖନ୍ତୁ, ସମସ୍ତଙ୍କର ଆବଶ୍ୟକତା ରହିଛି। କାହିଁକି ମୁଁ କହୁଛି, ଏଇ ଚିତ୍ରଟା ଦେଖନ୍ତୁ, ଏଇ ଚିତ୍ରରେ କ'ଣ ଦେଖୁଛନ୍ତି, ଏଠି ବି ଦିଶୁଛି, କ'ଣ ଦେଖୁଛନ୍ତି, ଗୋଟେ ସୁମୋ ପହଲୱାନ, ଆଉ ତା ସାମ୍ନାରେ ଗୋଟେ ଛୋଟ ପିଲାଟି ତା ସାଙ୍ଗରେ ରେସଲିଂ କରିବା ପାଇଁ ବାହାରିଲାଣି। ସମସ୍ତେ ଦେଖିବା ଲୋକ ବି ହସୁଛନ୍ତି, ଆଉ ସେ ବି ନିଜେ ହସୁଛି। ଏଇ ସୁମୋ ପହଲୱାନ ହେଉଛି ଡାଇବେଟିସ୍, ଆଉ ଏଇଟା ହେଉଛନ୍ତି ଆପଣ। ଯଦି ଏକୁଟିଆ ତା ସାଙ୍ଗରେ ଯୁଦ୍ଧ କରିବା ପାଇଁ ଯିବେ, ଚେଷ୍ଟା କରିପାରନ୍ତି, ୟୁ କ୍ୟାନ୍ ଟ୍ରାଏ ୟୋର୍ ବେଷ୍ଟ, ଆପଣ ଯେତେ ପାରୁଛନ୍ତି ଏକଦମ ଜୀବନ ଲଗାଇ ଦେଇପାରନ୍ତି, କିନ୍ତୁ ତା'ର ପରିଣାମ କ'ଣ ହେବ ଜାଣିଛନ୍ତି, ତା'ର ପରିଣାମ ହେବ ଏମିତି, ତା'ର ପରିଣାମ ଏମିତି ହେବ। ତେଣୁ ଯଦି ଆମେ ସବୁ ମିଶିଯିବା, ଏକ ଆଉ ଏକ ମିଶାଇଲେ କ'ଣ ହୁଏ, ଏଗାର, ଏକ ଆଉ ଏକ ମିଶିଲେ ଏଗାର ହୋଇଯାଏ। ତେଣୁ ଆମେ ସମସ୍ତେ ଯଦି ମିଶିଯିବା, ସମସ୍ତେ ହାତ ବଢ଼େଇବା, ତାହେଲେ ସେ ତାକୁ ବି ଡାଇବେଟିସ୍କୁ ବି ଚିନ୍ତା କରିବାକୁ ପଡ଼ିବ, ଏମାନେ ସବୁ ମିଶିଗଲେଣି। ତେଣୁ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାନ, ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନ, ଆମେରିକାନ ଡାଇବେଟିସ୍ ଆସୋସିଏସନ ସମସ୍ତେ କହୁଛନ୍ତି, ସବୁ ଦେଶଗୁଡ଼ା ମିଶିଯାଅ, ସବୁ ଦେଶଯାକ ମିଶିଯାଅ, ସମସ୍ତେ ଲାଗିକି ଏ ଭୂତକୁ ଭୋଗେଇବାର ଅଛି। ଆଜି ସମଗ୍ର ବିଶ୍ୱରେ ସ୍ମଲ୍ ପକ୍ସ ନାହିଁ, ୱି ହାଭ୍ ଇରାଡିକେଟେଡ୍ ଇଟ୍। ହାଉ ଇଟ୍ ଇଜ୍ ପସିବୁଲ, କେମିତି ହେଲା, କିଏ ଜଣେ CDMO କି କୌଣସି ହେଲ୍ଥ ମିନିଷ୍ଟର ତା ଅଫିସରେ ବସିକି କାଗଜ କଲମରେ ଭଗେଇଦେଲା, କେମିତି ହେଲା, ସମସ୍ତେ ମିଳିମିଶିକି କାମ କଲେ। ଆମ ନର୍ସ ଭଉଣୀମାନେ ଗାଁ ଗାଁ ଘର ଘର ଯାଇକି ସ୍କୁଲରେ ଯାଇକି ସମସ୍ତଙ୍କୁ ଟୀକା ଦେଲେ, ସମସ୍ତେ ମିଶିକି କାମ କଲେ। ତେଣୁ ଆଜି ସ୍ମଲ୍ ପକ୍ସ ନାହିଁ ଦୁନିଆରେ। ସେମିତି ଆମେ ଯଦି ସମସ୍ତେ ମିଶିଯିବା, ତାହେଲେ ଏ ଡାଇବେଟିସ୍କୁ ଭଗେଇ ଦେଇପାରିବା, ନହେଲେ ଏମିତି ଦୁରାବସ୍ଥା ହେବ, ଘରେ ଘରେ ସମସ୍ତଙ୍କୁ ଡାଇବେଟିସ୍, ଆସନ୍ତା କିଛି ବର୍ଷ ପରେ ତ ସମସ୍ତଙ୍କୁ ଡାଇବେଟିସ୍ ହୋଇଯିବ, ଏମିତି ଅବସ୍ଥା ହେଲାଣି।
ତେଣୁ ଏବେ ଆମ ସମସ୍ତଙ୍କୁ ମିଶିବାର ଆବଶ୍ୟକତା ରହିଛି। ମିଶିବା ନା ସମସ୍ତେ କରିବା ନା କିଛି ପୁରୀରେ କିଛି କମାଲ କରିକି ଦେଖାନ୍ତୁ। ପୁରୀରେ ବିଲକୁଲ ଡାଇବେଟିସ୍ ଖତମ ହେଇଯାଉ ବିଲକୁଲ ଏକଦମ। ଗତ ବର୍ଷ ଆମ ଭାରତବର୍ଷରେ 10 ଲକ୍ଷ ଲୋକ ଡାଇବେଟିସ୍ କାରଣରୁ ମରିଗଲେ। 10 ଲକ୍ଷ ଲୋକ ମାନେ ପୁରୀ ଭଳିଆ 4ଟା ବଡ଼ ସହର ଖତମ। ଆପଣ ଚିନ୍ତା କରନ୍ତୁ, ଗୋଟେ ରୋଗ ଯଦି 10 ଲକ୍ଷ ଲୋକ ରୋଗକୁ ଗୋଟେ ବର୍ଷରେ ଯଦି ଆକ୍ରାନ୍ତ କରିପାରୁଛି ଆଉ ମାରିଦେଇପାରୁଛି ତାହେଲେ କେତେ ମାରାତ୍ମକ ରୋଗ ଆପଣ ଚିନ୍ତା କରନ୍ତୁ। କିନ୍ତୁ ଆଜି କେହି ସଚେତନ ନୁହଁନ୍ତି। ଆଜି ଦେଖନ୍ତୁ ବଡ଼ ବଡ଼ ହେଲ୍ଥ ମିନିଷ୍ଟର ଏସବୁ ବିଭିନ୍ନ କଥା ପ୍ଲାନ୍ କରୁଛନ୍ତି କିନ୍ତୁ କାହାକୁ ଜଣାନାହିଁ ଏତେ ଲୋକ ସବୁ ମରିଗଲେଣି। ଆଶା ମୋ କଥାଗୁଡ଼ା ସବୁ ଆପଣମାନେ ବହୁତ ଗମ୍ଭୀରତା ସହିତ ଚିନ୍ତା କରୁଛନ୍ତି ନା। ତ ଡାଇବେଟିସ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଆମେ ଟ୍ରିଟମେଣ୍ଟ କରୁଛୁ ସେଇଟା ଠିକ୍ ନୁହେଁ। ଯଦି ଠିକ୍ ହୋଇଥାନ୍ତା ଆଜି ଏଇ ଦୁରାବସ୍ଥା ହୋଇନଥାନ୍ତା। ତେଣୁ ଡାଇବେଟିସ୍ ପାଇଁ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଦରକାର। ହୋଲିଷ୍ଟିକ୍ ଆପ୍ରୋଚ୍ କାହାକୁ କୁହାଯାଏ? ଇଏ ଡାଇବେଟିସ୍ ଶବ୍ଦରେ ହିଁ ସବୁଗୁଡ଼ା ଗୁପ୍ତ ରୂପରେ ରହିଛି। ଡାଇବେଟିସ୍ ଶବ୍ଦରେ ହ୍ୱାଟ୍ ଇଜ୍ ଡି? ଡି ଷ୍ଟାଣ୍ଡସ୍ ଫର୍, ଆପଣମାନେ ଠିକ୍ କହିଲେ, କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲାଗି ରହିଛି, ସେଇଟା ହେଉଛି ଡି ଏଡିକ୍ସନ୍। ଯଦି ଡାଇବେଟିସ୍ ରୋଗୀ ବିଡ଼ି ପିଇବ, ଭାଙ୍ଗ ଖାଇବ, ସିଗାରେଟ୍ ପିଇବ, ଗୁଡ଼ାଖୁ କରିବ, ଖଇନି ଖାଇବ ଆଉ ମଦ ଖାଇବ, ଆପଣ ଲେଖିକି ରଖନ୍ତୁ 200% ହାର୍ଟ ଆଟାକ୍ ହେବ, 200% କମ୍ପ୍ଲିକେସନ୍ ହେବ। 100% ମୁଁ କହୁନି, ସିଧା 200% କହୁଛି। ତେଣୁ ଡାଇବେଟିସ୍ ପେସେଣ୍ଟ ଯେତେବେଳେ ପର୍ଯ୍ୟନ୍ତ ଏଇସବୁ ଜିନିଷ ପାନ ବିଡ଼ି ନୁହେଁ ଛୁଟିଆ ନିଶା ବୋଲି ଆମେ ପଢ଼ୁଥିଲେ ଛୋଟବେଳେ, ଏଇସବୁ ଜିନିଷରୁ ଯେତେବେଳେ ପର୍ଯ୍ୟନ୍ତ ମୁକ୍ତ ନ ହୋଇଛନ୍ତି ଆପଣ କେବେ ବି ଠିକ୍ ହୋଇପାରିବେନି। ତେଣୁ ଡି ଫର୍ ଡାଏଟ୍ ଆଣ୍ଡ୍ ଡି ଏଡିକ୍ସନ୍, ଆଇ ଫର୍ ଇଞ୍ଜେକ୍ଟେବୁଲ୍ ଆଣ୍ଡ୍ ଓରାଲ୍ ଡ୍ରଗ୍ସ। ଡାଇବେଟିସ୍ରେ କେତେବେଳେ ଇନ୍ସୁଲିନ୍, ତା ସାଙ୍ଗରେ ଆଜିକାଲି ଅନ୍ୟାନ୍ୟ ଗୁଡ଼ା ବାହାରିଛି, ଲିରାଗ୍ଲୁଟାଇଡ୍, ଏକ୍ସେନେଟାଇଡ୍ ଆଦି ସେଗୁଡ଼ା ଇଞ୍ଜେକ୍ସନ୍ ଦରକାର ହେଲେ ବି ନେବାକୁ ପଡ଼େ, ବଟିକା ବି ନେବାକୁ ପଡ଼େ। ଏ ଫର୍ ଆୱାରନେସ୍ ଅଫ୍ ଇଟ୍ ସିରିୟସ୍ନେସ୍। ଏ ରୋଗ କେତେ ମାରାତ୍ମକ ଲୋକଙ୍କୁ ଜଣାନାହିଁ। ମୁଁ ଆଫ୍ଟରନୁନ୍ ସେସନ୍ରେ ଯେଉଁଟା ଦେଖିବି ଆପଣ ଦେଖିବେ, ତାପରେ ରିଏଲାଇଜ୍ କରିବେ, ଲୋକ କହନ୍ତି ଇଟ୍ ଇଜ୍ ଆଇ ଓପନର୍ ଫର୍ ଅସ୍, ଆମେ ଜଣାନଥିଲା। ଆଣ୍ଡ୍ ବି ଷ୍ଟାଣ୍ଡସ୍ ଫର୍ ବିହେଭିଅରାଲ୍ ଥେରାପି। ଯେତେବେଳେ ପର୍ଯ୍ୟନ୍ତ ନିଜର ବିହେଭିଅର୍କୁ ଚେଞ୍ଜ ନ କରିଛନ୍ତି ତାହେଲେ କେବେ ବି ଏ ରୋଗରୁ ମୁକ୍ତ ହେବାଟା ମୁସ୍କିଲ। ତ ମୋଟିଭେସନ୍ କରିବା ଦରକାର। ଏବଂ ଇ ଫର୍ ଏକ୍ସରସାଇଜ୍ ଆଣ୍ଡ୍ ଫିଜିକାଲ୍ ୱାର୍କ, ଏକ୍ସରସାଇଜ୍ କରିବା ବି ଦରକାର। ଆଫ୍ଟରନୁନ୍ ସେସନ୍ରେ ବହୁତ ସୁନ୍ଦର ଏକ୍ସରସାଇଜ୍ ମାଆମାନଙ୍କ ପାଇଁ ବହୁତ ବଢ଼ିଆ, ଦେଖିବେ ଶିଖିବେ। ଆପଣ କୁଆଡ଼େ ଯିବା ଦରକାର ନାହିଁ, ଆଣ୍ଠୁ ଦରଦ ହେଉଛି କ'ଣ ଦରଦ ହେଉଛି ସବୁ ଠିକ୍ ହେଇଯିବ। ଦେଖିବେ 10 ମିନିଟ୍ 15 ମିନିଟ୍ କରିବେ ଡେଲି ଏକ୍ସରସାଇଜ୍। ବହୁତ ଭାଇ ଭଉଣୀମାନେ କେତେ ଯେଉଁ ଚାଲିପାରୁନଥିଲେ, ଛିଡ଼ା ହୋଇପାରୁନଥିଲେ, ସେମାନେ ସବୁ ଡ୍ୟାନ୍ସ କରିକି ଯାଉଛନ୍ତି 5 ଦିନ ଭିତରେ। ମୁଁ ଏକଦମ ପ୍ରାକ୍ଟିକାଲ ଏତେ ସୁନ୍ଦର ରିଜଲ୍ଟ ଦେଖୁଛି। ତେଣୁ ଆପଣମାନଙ୍କୁ ଆଫ୍ଟରନୁନ୍ରେ ଏକ୍ସରସାଇଜ୍ ବି ଲାଷ୍ଟ କରିବା। ଏବଂ ଫିଜିକାଲ୍ ଆକ୍ଟିଭିଟି, ଘର କାମ କରନ୍ତୁ, ସବୁ କରନ୍ତୁ, ଦେଖିବେ ଜଣେ ଜଣେ ଅଧା ଘଣ୍ଟା ଏକ୍ସରସାଇଜ୍ କରିବେ, 15 ଘଣ୍ଟା ବସିକି ଟିଭି ଦେଖୁଥିବେ, କ'ଣ ଲାଭ ପୁଣି? ତେଣୁ ଏକ୍ସରସାଇଜ୍ ବି କରିବା ଦରକାର, ସାଙ୍ଗରେ ସାଙ୍ଗରେ ସବୁ କାମଧାମ କରିବା ଦରକାର। ଘର କାମ କରନ୍ତୁ, ନିଜ ଘର କାମ କରିବେ, ସେଥିରେ ଲାଜ କରିବାର କ'ଣ ଅଛି? ଏବଂ ଟି ଫର୍ ଟାଇମଲି ଟେଷ୍ଟସ୍ ଆଣ୍ଡ୍ ମନିଟରିଂ। ଆପଣ କେବେ କେବେ ଟେଷ୍ଟ କରିବେ, କ'ଣ କ'ଣ ଟେଷ୍ଟ କରିବେ ସେଇଟା ସବୁ ଜାଣିବା ଦରକାର। ଆଣ୍ଡ୍ ଇ ଫର୍ ଏଜୁକେସନ୍ ଆଣ୍ଡ୍ ଏମ୍ପାୱାରମେଣ୍ଟ। ଆପଣ ଡାଇବେଟିସ୍ ବିଷୟରେ ଯେତେ ଜାଣିବେ ବୁଝିବେ ସେ ଅନୁସାରେ ଆପଣ ସବୁ ଏ ରୋଗର କମ୍ପ୍ଲିକେସନ୍ସ ବଞ୍ଚିପାରିବେ। ଏବଂ ଏସ୍ ଫର୍ ଷ୍ଟ୍ରେସ୍ ରିଲିଭିଂ ଆଣ୍ଡ୍ କିପିଂ ବାଲାନ୍ସ ଇନ୍ ଲାଇଫ୍। ଜୀବନରେ କେମିତି ଟେନସନ୍ ଫ୍ରି ହୋଇକି ରହିବେ ସେଇଟା ବି ଆପଣ ଶିଖିବେ। ଏସବୁଗୁଡ଼ା ଜିନିଷ ଯେତେବେଳେ ଯଦି ଆପଣ କରୁଛନ୍ତି ତାହେଲେ ଯାଇକି ଆପଣ ସମ୍ପୂର୍ଣ୍ଣ ଇଏ ରହିବେ। ଡାଇବେଟିସ୍କୁ ମୁଁ ଗୋଟେ ଟେବୁଲ୍ ସାଙ୍ଗରେ ସବୁବେଳେ କମ୍ପେୟାର୍ କରେ। ଡାଇବେଟିସ୍ର ଗୋଟେ ଗୋଡ଼ ହେଲା, ଏ ଟେବୁଲ୍ର ଗୋଟେ ଗୋଡ଼ ହେଲା ଡାଏଟ୍, ଅନ୍ୟ ଗୋଡ଼ ହେଉଛି ଏକ୍ସରସାଇଜ୍, ତୃତୀୟ ଗୋଡ଼ ହେଉଛି ମେଡିସିନ୍, ଚୌଥ ଗୋଡ଼ ହେଉଛି ଟେଷ୍ଟ। ଏଇ 4ଟା ଗୋଡ଼ ଯେମିତି ଗୋଟେ ଟେବୁଲ୍ର 4ଟା ଗୋଡ଼ ଭିତରେ ଗୋଟେ ଗୋଡ଼ ବି ଯଦି ଇମ୍ବାଲାନ୍ସ ହୋଇଗଲା କ'ଣ ହେବ? ଟଳମଳ ହେବ। ତ ଏଇ 4ଟା ଜିନିଷ ପୁରା ଧ୍ୟାନ ରଖିବା ଦରକାର। ଏବଂ ସାଙ୍ଗରେ ଗୋଟେ ଟେବୁଲ୍ର ଖାଲି ଗୋଡ଼ 4ଟା ଅଛି, ତା ଟେବୁଲ୍ ଉପରେ ତା ପଟାଟା ନାହିଁ ତାହେଲେ କି କାମ ସେ ଟେବୁଲ୍? ତ ଏଇ ପଟାଟା ହେଉଛି ଏଜୁକେସନ୍ ଆଣ୍ଡ୍ ଆୱାରନେସ୍। ଏବଂ ତା ଉପରେ ଏଇଟା କ'ଣ ଏକ୍ସରସାଇଜ୍ ତ ତଳେ ଗଲା ନା, ଏଇଟା ହେଉଛି ଦି ଆର୍ଟ ଅଫ୍ କିପିଂ ବାଲାନ୍ସ ଆଣ୍ଡ୍ ଷ୍ଟ୍ରେସ୍ ଫ୍ରି ଲିଭିଂ। ଜୀବନରେ ଆମେ ତନାବମୁକ୍ତ କେମିତି ରହିବା, ଟେନସନ୍ ଫ୍ରି କେମିତି ରହିବା ସେଇଟା ବି ଶିଖିବା ବହୁତ ଦରକାର। ତ ଦେଖନ୍ତୁ, ଡାଏଟ୍ ଇଜ୍ ଏ ବେସିକ୍ ଆଣ୍ଡ୍ ଏଫିସିଏଣ୍ଟ ଟୁଲ୍ ଫର୍ ଏନସ୍ୟୁରିଂ ସୁଗର କଣ୍ଟ୍ରୋଲ୍। ଖାଦ୍ୟପେୟ ଯଦି ଆପଣ ଠିକ୍ ନ ରଖିଛନ୍ତି ଆପଣ ସୁଗର କେବେ ଠିକ୍ ହେବନି, କେତେ ବି ବଢ଼ିଆ ମେଡ଼ିସିନ୍ ଲେଖିକି ଦେବି କେବେ ଠିକ୍ ହେବନି।
ଖାଦ୍ୟପେୟ କ'ଣ ଖାଇବେ, କେତେ ଖାଇବେ, କେମିତି ଖାଇବେ, ଏବଂ ଯେତେବେଳେ ପର୍ଯ୍ୟନ୍ତ ଏହିସବୁ ପାନ ବିଡ଼ି, ସିଗରେଟ୍, ତମ୍ବାଖୁ ଆଦି ଏଥିରୁ ମୁକ୍ତ ନ ହୋଇଛନ୍ତି, କେବେ ବି ଆପଣ ରୋଗମୁକ୍ତ ହୋଇପାରିବେ ନାହିଁ ଏବଂ କମ୍ପ୍ଲିକେସନ୍ରୁ ଫ୍ରି ହୋଇପାରିବେ ନାହିଁ। ଏକ୍ସରସାଇଜ୍ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ୍ ଇଜ୍ ଦ ବେଷ୍ଟ ଇନ୍ସୁଲିନ୍ ସେନ୍ସିଟାଇଜର। ଆପଣଙ୍କୁ କେତେ ବଢ଼ିଆ ଖାଦ୍ୟପେୟର ପରହେଜ ରଖନ୍ତୁ, ମେଡ଼ିସିନ୍ ରଖନ୍ତୁ, ଯଦି ଏକ୍ସରସାଇଜ୍ ନ କରିବେ କେବେ କାମ କରିବନି, ସୁଗର କେବେ ଠିକ୍ ହେବନି। ତେଣୁ ଏକ୍ସରସାଇଜ୍ କରିବା ବି ନିହାତି ଦରକାର, ଏବଂ ଯେଉଁ ସମୟରେ ଦରକାର ଔଷଧ ଯାହା ଦରକାର ସେଇଟା ଆମେ ସିଲେକ୍ଟ କରିବୁ, ଆମେ ଆପଣଙ୍କୁ ଦେବୁ କେମିତି କେମିତି କ'ଣ କରିବା। ପ୍ରପର ଡକ୍ଟରଠୁ ଆପଣ ଆଡ଼ଭାଇସ୍ ନେଇପାରିବେ, କିନ୍ତୁ ଏଜୁକେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଡାଇବେଟିସ୍ ବିଷୟରେ କିଛି ଜାଣିନାହାନ୍ତି ଆପଣ, କେତେବେଳେ ବି ଏକ୍ସିଡେଣ୍ଟ ହେବ। ଏବଂ ଟେଷ୍ଟ ବି ସବୁଠୁ ଇମ୍ପୋର୍ଟାଣ୍ଟ, ଟେଷ୍ଟ ନକଲେ ଆପଣ ଜାଣିପାରିବେନି କ'ଣ ହେଉଛି। ତେଣୁ କେବେ କେବେ ଟେଷ୍ଟ କରିବେ, କ'ଣ ଟେଷ୍ଟ କରିବେ, ସେଗୁଡ଼ା ସବୁ ବି କହିବି, ଏବଂ ଜୀବନରେ କେମିତି ଟେନସନ୍ ଫ୍ରି ରହିବେ ସେଇଟା ବି ଶିଖିବେ। ଯଦି ଆପଣ ନିଜର ଆତ୍ମିକ ବଳକୁ ଜାଗୃତ କରିବା ପାଇଁ ଚାହୁଁଛନ୍ତି, ମାନସିକ ଅବସ୍ଥାକୁ ସନ୍ତୁଳନ କରିବା ପାଇଁ ଚାହୁଁଛନ୍ତି, ଜୀବନର ପ୍ରତ୍ୟେକ କ୍ଷଣକୁ ଆପଣ ଯଦି ଖୁସିରେ ମନେଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ, ପ୍ରାକ୍ଟିସ୍ ରାଜଯୋଗ ମେଡ଼ିଟେସନ୍। ଯଦି ମେଡ଼ିଟେସନ୍ ସବୁଦିନ ଅଭ୍ୟାସ କରିବେ, ତାହେଲେ ଯାଇକି ଦେଖିବେ ଟେନସନ୍ ଫ୍ରି ରହିବେ। ମେଡ଼ିଟେସନ୍ ଟେନସନ୍ ପାଇଁ କୌଣସି ମେଡ଼ିସିନ୍ ନାହିଁ। ଡାକ୍ତରମାନଙ୍କ ପାଖକୁ ଯିବେ, ଆପଣ ଦୁଇଟା ବଟିକା ଦେଖିଦେବେ, ଖାଇକି ଖାଲି ଶୋଉଥିବେ, ଯେତେବେଳେ ଉଠିବେ ପୁଣି ସେ ଟେନସନ୍। ତେଣୁ ଟେନସନ୍ ଫ୍ରି ହେବା ପାଇଁ ଗୋଟିଏ ମାତ୍ର ରାସ୍ତା ହେଉଛି ମେଡ଼ିଟେସନ୍। ଏବଂ ଜୀବନରେ ବାଲାନ୍ସ ରଖିବା ବହୁତ ଦରକାର, ଯାହାକୁ ଆମେ କହୁ ଆର୍ଟ ଅଫ୍ କିପିଂ ବାଲାନ୍ସ। ଯେଉଁମାନେ ବାଲାନ୍ସ ରଖିପାରନ୍ତିନି, ପରିବାର, କିଏ ଚାକିରି କରୁଛି ତା ଚାକିରି, କିଏ ବ୍ୟବସାୟ କରୁଛି ତା ବ୍ୟବସାୟ, ନିଜ ଏବଂ ପରିବାର, ସ୍ୱ ଏବଂ ବିଶ୍ୱ, ବହୁତ ଗୁଡ଼ିଏ ଜିନିଷର ବାଲାନ୍ସ ରଖିବା ଜୀବନରେ ଦରକାର। ଯିଏ ବାଲାନ୍ସ ରଖିପାରିନି ସେହି ତା ଜୀବନ ହିଁ ବାସ୍ତବରେ ଏହିସବୁ ରୋଗର ଆକ୍ରାନ୍ତ ହୋଇକି ଦୁଃଖମୟ ହୋଇଥାଏ।